ନୟାଗଡ଼ର ଆଉ ଜଣେ ପରୀର କାହାଣୀ। ଚାରିଦିନ ପରେ ବି ନାବାଳିକା ବେବିର ଟେର୍ ପାଉନି ପୋଲିସ। ଅପହରଣ ପଛରେ ସଂଗଠିତ ପିଲାଚୋରୀ ରାକେଟ ଅଛି କି ସକ୍ରିୟ ଅଛି କି ଅଙ୍ଗ ତସ୍କରୀ। ଅନଲକ ମୁହା ଓଡ଼ିଶା ଆକ୍ଟିଭ କେସ୍ ଅନୁସାରେ ଏବେ ବି ରେଡ୍ ଜୋନ୍ରେ ପାଞ୍ଚ ଜିଲ୍ଲା। କାଲି ଆସିପାରେ ସରକାରଙ୍କ ନୂଆ ଗାଇଡ୍ଲାଇନ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଅଧିକ ପଜିଟିଭିଟି ରହୁଥିବା ଜିଲ୍ଲାରେ ବଳବତ୍ତର ରହିପାରେ କଟକଣା। ତୃତୀୟ ଲହରକୁ ନେଇ ଆଶଙ୍କା ଭିତରେ ସରକାର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆରମ୍ଭ ହେଲା ନକଲି ଔଷଧର ତନାଖନା। ବିରୋଧୀଙ୍କ ରାଜନୈତିକ ଟ୍ୱିଷ୍ଟ। କଟକ ବାରବାଟୀ ବିଧାୟକ କହିଲେ ରାଜ୍ୟ ସରକାରଙ୍କ ପୃଷ୍ଠପୋଷକତାରେ ଚାଲିଥିଲା ବିଷ ବେପାର। ଜବାବ ରଖିଲା ବିଜେଡି। ଡିଜିପି କହିଲେ ଗଠନ ହୋଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ପ୍ରଶ୍ନ, ନକଲି ମେଡିସିନ୍ ଧରାପଡ଼ିବା ପରେ କାହିଁକି ଗିରଫ ହେଉନାହାନ୍ତି ମୁଖ୍ୟ ଅଭିଯୁକ୍ତ। କୋଭିଡ୍ ହସ୍ପିଟାଲରେ ରୋଗୀଙ୍କୁ ମାଡ଼ ମାରିବା ନେଇ ଆସିଲା ସାଂଘାତିକ ଅଭିଯୋଗ। ମୟୂରଭଞ୍ଜର କୋଭିଡ୍ ମେଡିକାଲରେ ଚାଲିଥିଲା ବୟସ୍କ ମହିଳାଙ୍କ ଚିକିତ୍ସା। ପୂର୍ବରୁ ଆସିଥିଲା ଅବ୍ୟବସ୍ଥାର ଚିତ୍ର। ରକ୍ଷଣାତ୍ମକ ଅବସ୍ଥାକୁ ଚାଲିଯାଇଥିଲା ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ଶାନ୍ତିପଡ଼ାରେ ପ୍ରେମକୁ ନେଇ ଛଅ ଘଣ୍ଟାର ହାଇ ଭୋଲ୍ଟେଜ୍ ଡ୍ରାମା। ବନ୍ଧୁକ ମନରେ ପରିବାର ତିନି ଜଣଙ୍କୁ ବନ୍ଧକ ରଖିଲା ଦୁର୍ବୃତ୍ତ। ପୋଲିସ ଓ ଦମକଳର ଅପରେସନ ପରେ ମୁକ୍ତ ହେଲେ ପଣବନ୍ଦୀ। ଦୁଇ ରାଉଣ୍ଡ ଗୁଳି ଚାଳନା ପରେ କାବୁ ହେଲା ବନ୍ଧୁକଧାରୀ। ରାଜ୍ୟରେ ନିୟମ ଉଲ୍ଲଂଘନ କରି ଗୋହତ୍ୟା ଅଭିଯୋଗ। ବେଆଇନ ଭାବେ ଚାଲାଣ ହେଉଛି ଶହ ଶହ ସଂଖ୍ୟାରେ ଗୋରୁ। ଖୁଲମଖୁଲା ବେପାର କରୁଛନ୍ତି ଗୋମାଫିଆ। ଧାମନଗର ବିଧାୟକଙ୍କ ପ୍ରଶ୍ନ, ଆଇନ ତା ବାଟରେ ଯାଉନି କାହିଁକି। ରାଜ୍ୟ ସରକାରଙ୍କୁ ଘେରିଲା କଂଗ୍ରେସ। ଶାସନର ଏକୋଇଶ ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ମାକୁ ସମ୍ମାନ ମିଳିବ କେବେ। ବିପଦସଂକୁଳ ଅବସ୍ଥାରେ ପ୍ରସୂତିଙ୍କୁ ବୋହି ନେଉଛନ୍ତି ଗାଁ ଲୋକେ। ମୟୂରଭଞ୍ଜ ଭଦ୍ରକରୁ ଦେଖିବା ଅଗଷ୍ଟ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପାଖେଇ ଆସୁଛି ବିଶ୍ୱ ନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ନିର୍ଦ୍ଧାରିତ ସମୟର ନଅ ଦିନ ପୂର୍ବରୁ ତିନି ରଥର ଉଠିଲା ଚାରିନାହାକା। ଚାଲିଛି ଗୁଜ ଚଳଚନ୍ତ୍ର ସ୍ଥାପନ, ଚଳଚଞ୍ଚଳ ରଥକଳା। ସେପଟେ ଆଜି ପବିତ୍ର ଶୀତଳ ଷଷ୍ଠୀ। ସମ୍ବଲପୁରରେ ଦେବଦେବ ମହାଦେବଙ୍କ ବିବାହ ଉତ୍ସବ।